ମାତ୍ରାରେ କଳିଙ୍ଗର ପରିସର ହେଉଛି ସ୍ଥାନୀୟ ଲୋକମାନେ ଯେଉଁ ପଲ୍ୟୁସନ୍ ବିଷୟରେ କହୁଥିଲେ, ନର୍ମାଲି ଏୟାର ପଲ୍ୟୁସନ୍, କଳିଙ୍ଗନଗର ଏୟାର ପଲ୍ୟୁସନ୍ ମାତ୍ରା ଆମର ଯେଉଁ ମାନକ ପ୍ରସ୍ତୁତି କରାଯାଇଛି ତାଠୁ ଅଧିକ ରହିଛି। ଏଇଟା ନ୍ୟାସନାଲ୍ ଲେବୁଲରେ ମଧ୍ୟ ଏହାକୁ ମାନେ ଆକୁ ନୋଟିଫାଏ କରାଯାଇଛି, ଯେଉଁଟା ନନ୍ ଆଟେନମେଣ୍ଟ ସିଟି, ଯେଉଁଟା 100 ରହିବା କଥା ଏୟାର କ୍ୱାଲିଟି ଇଣ୍ଡେକ୍ସ, ତାଠୁ ଅଧିକ ରହିଛି। ସେଥିପାଇଁ ମୁଁ ଯେମିତି କହୁଥିଲି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ସୋର୍ସ ସହିତ ଅଲଗା କିଛି ରିଜିନ୍ ଥାଏ ଯେଉଁଆଡ଼େ ଯେଉଁମାନେ ଏୟାର ପଲ୍ୟୁସନ୍ ପାଇଁ ଦାୟୀ। ସେଥିପାଇଁ ସେମାନଙ୍କ ସମସ୍ତଙ୍କୁ କଣ୍ଟ୍ରିବ୍ୟୁସନ୍ ନେଇକି ଗୋଟେ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ୍କୁ ଇମ୍ପ୍ଲିମେଣ୍ଟ କରାଯାଇଛି କଳିଙ୍ଗନଗର ଶିଳ୍ପାଞ୍ଚଳ ଏରିଆରେ, ଯାହାଦ୍ୱାରା ଏୟାର ପଲ୍ୟୁସନ୍ ଯେଉଁଟା ପାର୍ଟିକୁଲେଟ୍ ମ୍ୟାଟର 10 ରହିଛି, ତାହାର ମାତ୍ରା ଆଶା କରାଯାଉଛି 5 ବର୍ଷ ମଧ୍ୟରେ ଯାହା 100 କମ୍ ହେବ ବୋଲି ଆଶା କରାଯାଉଛି। ପଲ୍ୟୁସନ୍କୁ କଣ୍ଟ୍ରୋଲ କରାଯାଉଛି, ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କର ବିଭିନ୍ନ ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଡିଭାଇସ୍କୁ ଲଗାଇବା ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଡାଇରେକ୍ସନ୍ ଦେଇଛି, ଏବଂ ସେମାନେ ମଧ୍ୟ ଆଜ୍ ପର୍ ଦ କଣ୍ଡିସନ୍ସ ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଡିଭାଇସ୍ ଲଗାଇଛନ୍ତି। ଏବଂ ୱାଟର ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ ETP ଏବଂ ସର୍ଫେସ୍ ରନ୍ ଅଫ୍ ଟ୍ରିଟମେଣ୍ଟ ସିଷ୍ଟମ ଆଦି ବିଭିନ୍ନ ଡିଭାଇସ୍ ମଧ୍ୟ ଲଗାଯାଇଛି, ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଟାଇମ୍ ଟୁ ଟାଇମ୍ ତାହାକୁ ମନିଟର ମଧ୍ୟ କରାଯାଉଛି। ଏବଂ ଯେଉଁ କହିଲେ କିଡ଼ନୀ ଯକ୍ଷ୍ମା, ଦେଖନ୍ତୁ କିଡ଼ନୀ ବିଷୟରେ ମଧ୍ୟ ଆମ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଅଫିସ୍ ବିଭିନ୍ନ କମ୍ପ୍ଲେନ୍ ପାଇଥିଲେ, ଏବଂ ଗ୍ରାଉଣ୍ଡ ୱାଟର ଯେଉଁ କ୍ୱାଲିଟି ଆମେ ଆନାଲିସିସ୍ ମଧ୍ୟ କରିଥିଲୁ, ଯାହାଟା ପୋର୍ଟେବୁଲ ମାନେ ତାକୁ ଆମେ ପିଇପାରିବା, ସେଇ କ୍ୱାଲିଟି ମେଣ୍ଟେନ୍ ହେଉଛି। ସାର୍, ଆମେ ଦେଖିବୁ କଳକାରଖାନା ଦ୍ୱାରା ପ୍ରଦୂଷିତ ହେବା ସମୟରେ ଆପଣ ଭାବେ ସମୀକ୍ଷା କରିଥିଲେ ଯେ ପ୍ରଦୂଷଣ ସ୍ଥାନୀୟ ଲୋକଙ୍କ ଦ୍ୱାରା, ଯେମିତି ଏଗ୍ରିକଲଚର ହେଉ କି କମ୍ୟୁନିକେସନ୍ ହେଉ, ଏଥିପାଇଁ ପଲ୍ୟୁସନ୍ ହେଉଛି। କ'ଣ କହିବେ, ଏହା କ'ଣ ଆମେ ଆଡ଼େଇ ଯିବା କି ଯେ କଳକାରଖାନା ପ୍ରଦୂଷଣ କରୁନି? ସବୁର କିଛି କିଛି କଣ୍ଟ୍ରିବ୍ୟୁସନ୍ ରହୁଛି, କଳକାରଖାନାର ମେଜର୍ କଣ୍ଟ୍ରିବ୍ୟୁସନ୍ ରହୁଛି, ତା ଛଡ଼ା ବାକି ବି କିଛିଟା କଣ୍ଟ୍ରିବ୍ୟୁସନ୍ ରହୁଛି। ସବୁ ଜାଗାରେ ଏୟାର ପଲ୍ୟୁସନ୍ର ମାତ୍ରା ସମାନ ନଥାଏ, ବିଭିନ୍ନ ଜାଗାରେ ଅଲଗା ଅଲଗା ଥାଏ। ଏଇଟା ସୋର୍ସ ବେଷ୍ଟ, ଯେଉଁ ଜାଗାରେ ସୋର୍ସ ବେଶୀ ପ୍ରୋମିନେଣ୍ଟ ସେଇ ଜାଗାରେ ସେଇ ତା'ର କଣ୍ଟ୍ରିବ୍ୟୁସନ୍ ଅଧିକ। ଯେମିତିକି ଇଣ୍ଡଷ୍ଟ୍ରିଆଲ ଏରିଆରେ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରିବ୍ୟୁସନ୍ ଅଧିକ, ରୋଡ଼ରେ ରୋଡ଼ ଟ୍ରାନ୍ସପୋର୍ଟେସନ୍ର କଣ୍ଟ୍ରିବ୍ୟୁସନ୍ ଅଧିକ, ଏଭଳି ବିଭିନ୍ନ ସୋର୍ସ ବେଷ୍ଟ ଏୟାର ପଲ୍ୟୁସନ୍। ସେଥିପାଇଁ ଏହାକୁ ଗୋଟେ ARAI ପୁନେର ଗୋଟେ ସଂସ୍ଥା ଏହାକୁ ସର୍ଭେ ମଧ୍ୟ କରିଛି, କେଉଁ ସୋର୍ସ ପାଇଁ ପଲ୍ୟୁସନ୍ ହେଉଛି ତାକୁ ଇଣ୍ଡିକେଟ୍ ମଧ୍ୟ କରିଛି, ଏବଂ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣମାନେ ଜାଣିଛନ୍ତି ଇଣ୍ଡିଆନ୍ ମେଟାଲ ଆଣ୍ଡ ଫେରୋଆଲୋଇଜ୍ର ଏଠି ଗୋଟେ ପ୍ଲାଣ୍ଟ ହେବାକୁ ଯାଉଛି କଳିଙ୍ଗନଗରରେ, ଯାହାର କି ଆଜି ଅଛି ଜନଶୁଣାଣି। ଏଇ ଜନଶୁଣାଣିରେ ଏଇ 4-5 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଏଇ ଅଞ୍ଚଳର ବୁଦ୍ଧିଜୀବୀ ଜନସାଧାରଣ, ବିଶେଷ କରି ସେଇ ପ୍ଲାଣ୍ଟ ଏବଂ ପାଖାପାଖି ଯେଉଁ ଜାଗା ଅଛି ସେଠି ଯେଉଁ 4 ବସ୍ତି ଅଛି, ସେଇ ବସ୍ତିର ମଧ୍ୟ ଜନସାଧାରଣମାନେ ଏଠି ଯୋଗ ଦେଇଛନ୍ତି, ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି ଏବଂ କିଛି ଦାବି ମଧ୍ୟ ଜଣାଇଛନ୍ତି। ସେମାନଙ୍କର ଦାବି ହେଉଛି, ଯେତେବେଳେ 96-97 ମସିହା ପରଠାରୁ ଯେତେବେଳେ ଜମି ଅଧିଗ୍ରହଣ କରାଯାଇଥିଲା, ସେଇ 4 ଗାଁର ଲୋକମାନେ ଯେଉଁ ଜାଗାରେ ରହୁଛନ୍ତି ତାହା ସରକାରୀ ଜାଗା, ସେମାନଙ୍କର ରେକର୍ଡ଼ଭୁକ୍ତ ଜାଗା ନୁହେଁ, ପ୍ରଥମ କଥା ମନେ ରଖିଥିବେ ଏଇଟା ସମସ୍ତେ। ଦ୍ୱିତୀୟ କଥା ହେଲା, କଳିଙ୍ଗନଗର ଶିଳ୍ପାଞ୍ଚଳର ଯେଉଁ ପଲିସି ଅଛି 2005 ମସିହାରେ କରାଯାଇଛି, ସେ ପଲିସିରେ ଯେଉଁ ପରିବାରଗୁଡ଼ିକ 1-1-2005 ଯେଉଁ କଟ୍ ଅଫ୍ ଡେଟ୍, ସେଇ କଟ୍ ଅଫ୍ ଡେଟ୍ ଅନୁସାରେ ଯେଉଁମାନେ ହେଉଛନ୍ତି 18 ଅଧିକ, ସେମାନେ ଆଉ ଗୋଟିଏ ପରିବାର ରୂପେ ପରିଗଣିତ କରାଯାଉଛି। ଆପଣମାନେ ଜାଣିଥିବେ ଏଇ ସେଇ 4 ଗାଁର ଜନସାଧାରଣମାନେ ବହୁ ଅତିଷ୍ଠ ଥିଲେ ଏଇ କଳକାରଖାନାର ଧୂଆଁଧୂଳି ପାଇଁ। ସେମାନଙ୍କ ପାଇଁ ପ୍ରଶାସନ ବହୁତ ସହଯୋଗ କରିଛି, ଏବଂ ଏଇ କଳିଙ୍ଗନଗରର ପଲିସି ଅନୁସାରେ ସେମାନଙ୍କୁ ମଧ୍ୟ ବିସ୍ଥାପିତ ଆମେ କରାଉଛୁ। ମାନ୍ତିରା ଗାଁ ପାଖରେ ଗୋଟେ ବିସ୍ଥାପିତ କଲୋନୀ କରାଯାଇଛି। ଆପଣମାନେ ଜାଣି ରଖିଥିବେ ସାରା ଭାରତବର୍ଷରେ ବିସ୍ଥାପିତ ଯେଉଁ ଅଛି ପଲିସି ଏବଂ ସରକାରଙ୍କର ନିୟମ ଅନୁସାରେ 4 DC ଜାଗା ଦିଆଯାଏ ଗୋଟେ ପରିବାରକୁ, କିନ୍ତୁ କଳିଙ୍ଗନଗରରେ 10 DC ଜାଗା ଦିଆଯାଉଛି, ଯାହାକି 2.5 ଗୁଣ୍ଠ, 4,000 ସ୍କୋୟାର୍ ଫୁଟ୍ର ଏବଭ୍। ତେଣୁ ଗୋଟେ ପରିବାରରେ ଇଏ ଯେଉଁ କହୁଛନ୍ତି, ନିଶ୍ଚିତ ରୂପେ ଚାକିରି ତାଙ୍କୁ ଦିଆଯିବ। ସେମାନଙ୍କର ଦାବି ହେଲା
जे 2022-23 मसीह जितेबले आमको विस्थापित करोटे गोटे बेनिफिट दि जाऊ 131 जगार आउ 110 लोक सामिल कर सरकार विचारधीन अच्छी सरकार मान्यवर मंत्री जी हूँ ये अंचल विधानसभा सदस्य से मध्य सरकार पाखरे बहु बार कही वर्तमान तांको कथा को विचार को निया आपण मानते जनईदेक चाहूँगी पैसा मिलवा सांगे सांगे जमी देखु 100 परिवार हेले आहुरी 10-15 एकर जगह दरकार से माने से जो 10 डिसिमिल जगह 2.5 गुंठ जगह रही पारे जो जगह दि जा कथा से जगह बाबद पैसा दि जा जहाँ बेज भाल्युशन अच्छी समस्त को चाकर दिजिव जिते पर सदस्य अच्छा 18 वर्ष अधिक चाकर दिजा शुणु हाँ शुणु ये पॉलिसी हाँ से परिवार जो आप कहते समस्त परिवार को ग्रहण किंतु पॉलिसी जो अच्छी पॉलिसी डिसीजन ए पॉलिसी को चेंज करवा यहाँ जिला प्रशासन कर गोटे पॉलिसी करा जाए से पॉलिसी टी सरकार विचारधीन अच्छी से ताकू परिवर्तन करने विचारधीन अच्छे आपण मैंने जानतु इटे बहुत कथा बहुत लोग कह कह कि ना कि भाव में शांति किभली भाव में परिवेश को आम संतुलित करने दि न जा शांतिपूर्ण भाव में इंडस्ट्री ये गढ़ी उठू कलिंगनगर तार जो शिल्प अंचल हिसाब से एशिया महादेश रे जो ना सुनाम रखी ता बजाय रही आपठ शुणापे आप अंचल जन जन हूँ जनसाधारण आपण मैंने नागरिक जानते मुझे अपेक्षा आपण मैंने बेस अनुभव मोटू अधिक कर कौन कहे आज जो इंफा कंपानी तरफ जो जनशुना होता प्रधान जो निजुक्ति क्या उठाते कौन निजुक्ति है ना कौन प्रोब्लेम इंफा तो ये कलिंगनगर नुआ पाद देखा कंपानी हिसाब से आम पूर्ण समर्थन दलु समर्थ कलु जदि भविष्य इंफा कंपानी आज आम जो प्रस्ताव रखिल लोकाल निजुक्ति परिवेश प्रति ध्यान लोकाल ठिकादार मानक अग्राधिकार न दि जाए कलिंगनगर युवक हिसाब से कलिंगनगरवासी विरोध कर कलिंगनगर निजुक्ति समस्या एपर्त दूर है ना अज्ञा देखो कलिंगनगर आपण भी जानते समस्त जनसभा जानते कलिंगनगर जो नुआ इंडस्ट्री आसे बड़ बड़ प्रतिश्रुति दि जाए कि इंडस्ट्री है नो एंट्री ये भेजे एंट्री रखे निजुक्ति तो पक्ष कथा बर्तमान सुधा स्थानीय अज्ञा कलिंगनगरवासी दायी मुझे प्रस्ताव भी दि जाए कलिंगनगरवासी ही दायी जो इंडस्ट्री मैंने आसिक मिक्स प्रतिश्रुति इंडस्ट्री बदलते यदि जन आंदोलन हाँ लोकंर सहयोग कंपानी को न रुंता कलिंगनगर जो कम कर इंडस्ट्री मैंने इंडस्ट्री करदे कि जीरो मैंने भितर कौन सी ना गठ लगे ना किसी आम सी एस आर डेवलपमेंट करना आम कलिंगनगरवासी ही दायी जो दिन कलिंगनगरवासी शोपड़ उठे सब ठीक गोटे जिनस ये मंत्री कहते सुकिंदा किए बेकार रही ना कि रही ना कि जो बेकारी कथा उठला कौन कह बेकारी सहित से मंत्री मैंने 24 घंटा भितर 10 घंटा प्लांट केमी निजुक्ति रही भाव बसली 8-10 घंटा से मंत्री निजुक्ति ध्यान दौते हैं कहीं बेकारी समस्या बढ़ला कलिंगनगर अंचल आज्ञा से कलिंगनगरवासी जाए मुझे आपको कहली कलिंगनगर बेकारी समस्या कलिंगनगरवासी ही दायी कचरिंगा अरा साई आज जो आज जनसभा आसलू जो आम इंफा को जगह तो नहीं सारी कितु आमर गोटे डिमांड अच्छे 200 250 पर 100 130 पर आम तालिका आ 120 पर तालिकार से आड करना या इतिपाई बोलते आम कलेक्टर को कहीं आड करना त्रुटि कौटी रोचे आम प्राय लगे
ପଚାଶ ଥର ଖଣ୍ଡେ ଆମେ ଏଡିଏମ୍ ମହାସାଙ୍ଗକୁ ଆପ୍ଲିକେସନ୍ ଦେଇଛୁ, କଲେକ୍ଟରକୁ ଦେଇଛୁ, ଆରଡିସିକୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ। ଲେଟର ଆରଡିସିରୁ ରିଟର୍ନ ଆସିଲା ପରେ ଏମାନେ କିଛି ବିଚାର କରୁନାହାନ୍ତି। ଯଦି ଆମର କଥାକୁ ନ ବୁଝନ୍ତି ତ ଆମେ ତୀବ୍ର ଆନ୍ଦୋଳନ କରିବୁ। ଆନ୍ଦୋଳନ କରିବେ କି ଏଡିଏମ୍କୁ ଜଣେଇଲେ ତାଙ୍କୁ ମନ୍ତ୍ରୀ କି ଏ ବିଷୟରେ ଅବଗତ କରିଥିଲେ ନା କରିନଥିଲେ? ମନ୍ତ୍ରୀ କହୁଛନ୍ତି ଆମ ଗାଁକୁ ଡାକିକି ଆମେ ଏଇଟା ଅବଗତ କରାଇଛୁ। ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ତିନି ମାସ ଭିତରେ ଏହାର ବିଚାର ନେଇ। ଏତେ ଦିନ ହେଲା ବିତିଗଲାଣି କାହିଁ ନାହିଁ? ଆମର ଡିମାଣ୍ଡ 250 ପରିବାର 120 ପରିବାର ବାଦ ପଡ଼ିଯାଇଛନ୍ତି। ଯଦି 120 ପରିବାର ବାଦ କରାଯାଏ ତାହେଲେ ୟା ପାଇଁ ଆମେ ତୀବ୍ର ଆନ୍ଦୋଳନ କରିବୁ। ଏତେ ଦିନ ବିତିଗଲା କ'ଣ ସମାଧାନ ହେଇପାରିଲା ନାହିଁ? ତିନି ମାସ ଭିତରେ ମନ୍ତ୍ରୀ କରିବ ବୋଲି କିଛି ସମସ୍ୟା ସମାଧାନ କିଛି ଆଶା ଅଛି କି? ଆଶା ତ ନାହିଁ ଆଜ୍ଞା, ତଥାପି ଆମେ ଆଶା କରିଥିଲୁ। କିନ୍ତୁ ଆନ୍ଦୋଳନ ତ ନିଶ୍ଚିତ ଜାରି ରହିବ, କାହିଁକି ନା ଯେହେତୁ 120 ଆପଣ ତ ଆଡ଼୍ କରିନାହାନ୍ତି, କଥାରେ କହିଦେଉଛନ୍ତି କିନ୍ତୁ କାମରେ ଲଗାଉନାହାନ୍ତି। ସେଥିପାଇଁ ଆମେ ନିଶ୍ଚିତ ତୀବ୍ର ଆନ୍ଦୋଳନ କରିବୁ। ଟିକେ ଆପଣ ପରିଚୟ ଦେଲେ? ବିଜୟ କୁମାର ଦାସ, ଘର ଚକପୁରା କୁଡ଼ିଙ୍ଗ। ଯେ କ'ଣ ସମସ୍ୟା ଉପୁଜିଲା ଯେ ସମ୍ପୂର୍ଣ୍ଣ ରୂପେ ଯେଉଁ ଇମ୍ଫା କାରଖାନା ହେଉଛି ତାକୁ ବିରୋଧ କରିବେ, ମଧ୍ୟ ଦ୍ୱିତୀୟ କଳିଙ୍ଗନଗର ହେବ ଯେଉଁ କହୁଥିଲେ ଭାଷଣ ଷ୍ଟେଜ୍ ଉପରେ, କାହିଁକି? କଥାଟି ହେଉଛି କଳିଙ୍ଗନଗର ବିସ୍ଥାପିତ ନୀତି 2005 ଆମ ଯେଉଁ ଆମ ଚାରିଡାଙ୍ଗ ସାହିଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଏଇ କଳିଙ୍ଗନଗର ବିସ୍ଥାପିତ ନୀତି ଆଜକୁ 18 ହେଇଗଲାଣି। ଆମେ RDC କଲେକ୍ଟରକୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ବାରମ୍ବାର ଅଭିଯୋଗ ପତ୍ର ଦେଇଯାଉଛୁ ଏବଂ ବ୍ୟକ୍ତିଗତ ଭାବରେ ଆମେ ନିଜେ ଦେଖା କରୁଛୁ, କିନ୍ତୁ ଆମ କଥାଟାକୁ ଗୁରୁତ୍ୱ ଦିଆଯାଉନି। ସେଥିପାଇଁ ଆମେ ଇନ୍ଫା କାରଖାନାକୁ ପାଚେରୀ କାମରେ ଅସହଯୋଗ କରିବା ସହିତ ତାକୁ ବିରୋଧ କରିବା ପାଇଁ ଆଜ୍ଞା ନିଷ୍ପତ୍ତି ନେଇଛୁ ଏବଂ ଜନଶୁଣାଣି ମଧ୍ୟ ଆକୁ ବିରୋଧ କରିଛୁ। ସେଥିପାଇଁ କାହାକୁ କାହାକୁ ଅବଗତ କରିଥିଲେ ପୂର୍ବରୁ? ଆ ପୂର୍ବରୁ କଳିଙ୍ଗନଗର ADM କଲେକ୍ଟରଙ୍କୁ ଏବଂ RDC ରେଭିନ୍ୟୁ ଡିପାର୍ଟମେଣ୍ଟ ଆମର ଯେଉଁ ବିଭାଗରେ ଯେଉଁ ମନ୍ତ୍ରୀ ରହିଛନ୍ତି ତାକୁ ମଧ୍ୟ ଅବଗତ କରାଇବା ସହିତ ଇଡ଼କୋକୁ ମଧ୍ୟ ଏହି ବାବଦରେ ଚିଠି କରିଛୁ, ବହୁବାର ଆମେ ଚିଠି କରିଛୁ। କିନ୍ତୁ ଏଠି ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ମଧ୍ୟ କାହିଁକି ବାରମ୍ବାର ଏଭଳି ଅସୁବିଧା ସମ୍ମୁଖୀନ ଦେଖାଯାଉଛି କଳିଙ୍ଗନଗର ଶିଳ୍ପାଞ୍ଚଳ? ଦେଖନ୍ତୁ, ଏ ବାବଦରେ ଆମ ମନ୍ତ୍ରୀ ଯେଉଁ ଗ୍ରାମ ଉନ୍ନୟନ ମନ୍ତ୍ରୀ ତଥା ଆମ ସୁକିନ୍ଦା ବିଧାୟକ ଏ ବାବଦରେ ଅବଗତ କରାଇଛୁ ଏବଂ ଆମ ସାହିକୁ ଡାକି ମଧ୍ୟ ତାଙ୍କୁ ଭିଜିଟ୍ କରାଇଛୁ ଯେ ଆମେ 30 ହେଲାଣି ଏକ ବିକାଶର ଆମ ପାଦଚିହ୍ନ ଆମ ସାହିମାନଙ୍କର ପଡ଼ିନି, ଏବେ ଯଦି ସୁଯୋଗ ମିଳିଛି ଆଜ୍ଞା ଆମକୁ ଉଚିତ ନ୍ୟାୟରେ ଏବଂ ଯେଉଁ ପରିବାର ପଡ଼ିପଡ଼ି ତାକୁ ସାମିଲ କରି ବିସ୍ତାରିତ କରିବା ପାଇଁ ଦେଖାଯାଉ। କିନ୍ତୁ ସିଏ ତ ଚାହିଁଲେ ଗୋଟେ ମିନିଟ୍ରେ ସମସ୍ୟା ସମାଧାନ ହେବ, କାହିଁ ତ୍ରୁଟି କେଉଁଠି ରହୁଛି ଯେ ସମସ୍ୟା ସମାଧାନ ହେବ? ଦେଖନ୍ତୁ, ସିଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କ'ଣ ସେ ପ୍ରତିଶ୍ରୁତି କ'ଣ ପାଣିର ଗାର କି ସେଇଟା ଆଜ୍ଞା ମନ୍ତ୍ରୀଙ୍କୁ ପଚାରିଲେ ହିଁ ଉଚିତ ଦବା ଦେଇପାରିବେ। ADM ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟାରେ କହିଲେ ଯେ ଯେଉଁମାନଙ୍କୁ ଟୋଟାଲ ଆପଣଙ୍କ ଯେତିକି ସଂଖ୍ୟାରେ ଅଛନ୍ତି ସମସ୍ତଙ୍କୁ ଜାଗା ବଦଳରେ ପଇସା ମିଳିବ ଏବଂ ଚାକିରି। ଦେଖନ୍ତୁ, ଏଇ ଯେଉଁ ସ୍ପଷ୍ଟୀକରଣ ଯେଉଁ ପଇସା କଥା କହୁଛନ୍ତି, ତାପରେ ଚାକିରି କଥା କହୁଛନ୍ତି, ଚାକିରି କି ଚାକିରି ଦେବେ ଆଜ୍ଞା? ଯେତେବେଳେ ସପ୍ଲାଇରେ ଖଟେଇବେ ନା ଆଜ୍ଞା ସ୍ଥାୟୀ ନିଯୁକ୍ତି ଦେବେ, ସେ ତ ସ୍ପଷ୍ଟୀକରଣ ଦେଇନାହାନ୍ତି। ତ କଥା ହେଉଛି ଆମେ 18 ତଳେ ସେ ପ୍ୟାକେଜ୍ କାହିଁକି ସଂଶୋଧନ କରାଯାଉ? ଯଦି ସଂଶୋଧନ ବ୍ୟବସ୍ଥା କରାଦେଲେ ଆମେମାନେ ସମ୍ପୂର୍ଣ୍ଣ ବିସ୍ତାପିତ ମାନ୍ୟତା ପାଇବୁ, ତା ସହିତ ସରକାରଙ୍କ ତରଫରୁ ଯେଉଁ ରହିଛି ବିସ୍ତାରିତ ପ୍ୟାକେଜ୍ ଆମେ ପାଇବୁ, ତ ଆମେ କାହିଁକି କାହା ଅନୁଦାନରେ ଏମିତି ଆଜ୍ଞା ଆମେ ନେବା ପାଇଁ ଆମେ ଆନ୍ତରିକତା ନାହିଁ ଆମର।